5D ସଚିବ ଭିକେ ପାଣ୍ଡିଆନଙ୍କ ଘନ ଘନ ଗସ୍ତକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପ୍ରଥମେ ସମୀର ମହାନ୍ତି ବିଜେଡିକୁ କଡ଼ା ସମାଲୋଚନା କରିବା ସହିତ ବିଜେଡିର ମନ୍ତ୍ରୀ ଓ ବିଧାୟକଙ୍କୁ ଟ୍ୱିଟ୍ରେ ଟାର୍ଗେଟ୍ କରିଛନ୍ତି। ତେବେ ସମୀରଙ୍କ ଏହି ଟ୍ୱିଟ୍ର ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ସମୀର କହିଲେ, ସାଂସଦ ଓ ବିଧାୟକମାନେ ବ୍ୟକ୍ତିଗତ ସହାୟକଙ୍କ ପାଇଁ ମଞ୍ଚ ବାନ୍ଧିବାଠାରୁ ଆରମ୍ଭ କରି ଲୋକ ଯୋଗାଡ଼ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେବେ ସମୀରଙ୍କ ଟ୍ୱିଟ୍କୁ କଡ଼ା ଜବାବ ଦେଇଛନ୍ତି ସସ୍ମିତ। ସସ୍ମିତ କହିଛନ୍ତି, ଈର୍ଷା ପରାୟଣ ହୋଇ ବିଜେପି ଏଭଳି ହୀନ ରାଜନୀତି କରୁଛି। ତେବେ ସମୀରଙ୍କ ଏହି ଟ୍ୱିଟ୍ ପଛରେ ଅନ୍ୟ କେହି ମାଷ୍ଟର ମାଇଣ୍ଡ ଅଛନ୍ତି ବୋଲି ସସ୍ମିତ କହିଛନ୍ତି। ତେବେ ସମୀର ମହାନ୍ତି ପାଣ୍ଡିଆନଙ୍କ ନାଁ ନ ନେଇ ଯେଉଁଭଳି ବାଣ ମାରିଲେ, ସେ ସମାନ ଢଙ୍ଗରେ ସସ୍ମିତ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ କାଉଣ୍ଟର ଆଟାକ୍ କରିଛନ୍ତି। ତେବେ ସସ୍ମିତ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ବିଜେପି ନେତା କହିବେ କି ଓଡ଼ିଶାରେ କେତେଟି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିଛନ୍ତି? ସମ୍ବଲପୁର ଓ ଢେଙ୍କାନାଳ ରାସ୍ତା କାହିଁକି ନିର୍ମାଣ ଏଯାଏଁ ହୋଇପାରିଲା ନାହିଁ? ତେବେ ସମୀରଙ୍କ ଏହି ଟ୍ୱିଟ୍ ପାଣ୍ଡିଆନ ଗସ୍ତକୁ ବିଜେପି ଅସ୍ତ୍ର କରିବାକୁ ଚେଷ୍ଟା କରୁଛି। ତେବେ ଆଗକୁ ଦେଖାଯିବ, ଉଭୟ ଦଳ ଚୁପ୍ ବସୁଛନ୍ତି ନା ପୁଣି ସେହି ସମାନ ଢଙ୍ଗରେ ଟ୍ୱିଟ୍ ସାହାଯ୍ୟରେ ଅସ୍ତ୍ର ଫିଙ୍ଗା କାମରେ ଲାଗୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, NNS ଓଡ଼ିଆ।